ଆପଣ ଦେଖୁଛନ୍ତି ଆମ ଟିଭି। ଗତ 13 ତାରିଖରେ ବଡ଼ବିଲ୍ ସବ୍ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଥିବା ବିଚାରାଧୀନ କଏଦୀ ସାଓନ ପାତ୍ର ଓରଫ କୁନାକୁ 5 ଦିନ ପରେ ବଡ଼ବିଲ୍ ପୋଲିସ ଗିରଫ କରିଛି। ସେପଟେ କର୍ତ୍ତବ୍ୟରେ ଅବହେଳା ଦର୍ଶାଇ 2 ଜଣ ଜେଲ୍ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଛି। ୱାର୍ଡର ସଞ୍ଜିତ କୁମାର ନାୟକ ଓ ବିଜୟ କୁମାର ନାୟକଙ୍କୁ ବାରିପଦା ସର୍କଲ ଜେଲ୍ ସୁପରିଟେଣ୍ଡେଣ୍ଟ ନିଲମ୍ବନ କରିଛନ୍ତି। ଗତ 1 ଅଗଷ୍ଟ ଏକ ବାଇକ୍ ଚୋରି ଘଟଣାରେ ଗାଡ଼ା ହଣ୍ଟିଂର ସାଓନ ପାତ୍ର ଓରଫ କୁନାକୁ ଗିରଫ କରି କୋର୍ଟ ଚାଳନ କରାଯିବା ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଗତ 13 ତାରିଖରେ କୌଶଳ କର୍ମେ ଜେଲ୍ ୱାର୍ଡରଙ୍କୁ ଚକମା ଦେଇ କୁନା ଜେଲ୍ ପାଚେରୀ ଡେଇଁ ଚମ୍ପଟ ମାରିଥିଲା। ଏନେଇ ବହୁ ତନାଘନା କରି 5 ଦିନ ପରେ ଚଟେଇ ହଣ୍ଟିଂ ଅଞ୍ଚଳରୁ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି ବଡ଼ବିଲ୍ ପୋଲିସ। କେନ୍ଦୁଝରରୁ ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି।